ମହିଳା ଦିବସ ପାଳନ କରାଯାଇଛି ଏବଂ ମହିଳାଙ୍କ ପାଇଁ ଲମ୍ବା ଚୌଡ଼ା ଭାଷଣ ସବୁ ଜାଗାରେ ଶୁଣିବାକୁ ମିଳୁଛି। ଅନେକ ଭାଷଣ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମଧ୍ୟ ସାତ ସେବାର ଶୁଭାରମ୍ଭ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ, ସେମାନଙ୍କ ସ୍ୱାଭିମାନକୁ ରକ୍ଷା କରାଯିବ, ସେମାନଙ୍କୁ ଆହୁରି ଅଧିକ ସଶକ୍ତ କରାଯିବ, ଇଏ କଥା ପ୍ରତ୍ୟେକ ଥର ଶୁଣିବାକୁ ମିଳେ। କିନ୍ତୁ ମାଆକୁ ସମ୍ମାନର ଆମେ ଏକ ନଜିର ଦେଖିବା ସମ୍ବଲପୁରରେ, ଯେଉଁ ଷ୍ଟେଟମେଣ୍ଟ ରହିଛି, ଚାଲ ହଟ ଫାଲତୁ ଲୋକ, କିଏ କହିଲା, କାହାକୁ କହିଲା? ମୁଁ ପୁରା ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ସୁବର୍ଣ୍ଣପୁର କାଲି ମନ୍ତ୍ରୀ ପଦ୍ମନାଭ ବେହେରା ଗସ୍ତ କରିଥିଲେ। ଏ ସମୟରେ ବିନିକା ଗସ୍ତ ସମୟରେ ଆବାସ ନିର୍ମାଣ ପାଇଁ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଥିଲେ କିଛି ମହିଳା ଏବଂ ନେହୁରା ହେଇଥିଲେ ଯେ କାର୍ଯ୍ୟାଦେଶ ତ ଦିଆଯାଇଥିଲା, କାହିଁକି ଏବେ ପର୍ଯ୍ୟନ୍ତ ଘର ମିଳିଲା ନାହିଁ। ଏ ବାବଦରେ ଯେତେବେଳେ ଗୁହାରି କରିଥିଲେ ଏବଂ ମନ୍ତ୍ରୀ ଅଣଦେଖା କରିଥିଲେ, ତାପରେ ଏ ଷ୍ଟେଟମେଣ୍ଟ ମନ୍ତ୍ରୀଙ୍କ ପାଖରୁ ସାମ୍ନାକୁ ଆସିଲା, ଚାଲ ହଟ ଫାଲତୁ ଲୋକ। ଏବଂ ଏହାପରେ ଯଦି ଆପଣଙ୍କ ସରକାର ନିଜକୁ ମାଆକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, ମହିଳା ସଶକ୍ତିକରଣ ଦିଗରେ ବାହାସ୍ଫୋଟ ମାରୁଛନ୍ତି, ଆଠୁ ଲଜ୍ଜାର କଥା ଆଉ କିଛି ନଥାଇପାରେ। ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେପି ନେତ୍ରୀ ଯୋଡ଼ି ହେଉଛନ୍ତି ବବିତା ପାତ୍ର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କିଭଳି ଦେଖୁଛନ୍ତି, ମନ୍ତ୍ରୀ ଯାଉଛନ୍ତି ସୁବର୍ଣ୍ଣପୁର ବିନିକା ଗସ୍ତରେ, ଯେତେବେଳେ ମହିଳାମାନେ ନେହୁରା ହେଉଛନ୍ତି, କାହିଁକି ଘର ମିଳିଲା ନାହିଁ, ଆବାସ ନିର୍ମାଣ ପାଇଁ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ୁଛନ୍ତି, ତାପରେ ଏଭଳି ବ୍ୟବହାର ଏବଂ ପରବର୍ତ୍ତୀ ସମୟରେ ମାଆକୁ ସମ୍ମାନର କଥା କୁହାଯାଉଛି? କାଲି କାଲି ଥିଲା ମହିଳା ଆନ୍ତର୍ଜାତିକ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷରେ ମହିଳାମାନଙ୍କର କାଲି ଥିଲା ଗୋଟେ ସ୍ୱାଭିମାନର ଦିବସ, ମହିଳାମାନଙ୍କର କାଲି ଥିଲା ଗୋଟେ ପର୍ବର ଦିବସ। ଏବଂ ଯୋଉ ସରକାର, ରାଜ୍ୟ ସରକାର 21 ବର୍ଷ ହେଲା ନିରଙ୍କୁଶ ଭାବରେ ଶାସନ କରି ଚାଲିଛି ଏବଂ ଯୋଉ ମହିଳାମାନଙ୍କର ଭୋଟ ବ୍ୟାଙ୍କରେ ଆଜି ସେ ଶାସନ ଗାଦିରେ 21 ବର୍ଷ ହେଲା ରାଜୁତି କରୁଛନ୍ତି, ତାଙ୍କରି ଯୋଉ ପାର୍ଟିର ନେତା ମାନଙ୍କର ବା କର୍ମୀ ମାନଙ୍କର ମହିଳାମାନଙ୍କ ପ୍ରତି କୋଉଭଳି ଭାବରେ ବ୍ୟବହାର ରହୁଛି, ତାହା ଆମେ କେବଳ କାଲିର ନଜର ନୁହେଁ, ବହୁତ ଦିନ ପୂର୍ବରୁ ବି ଆମେ ଜାଣିସାରିଲେଣି କୋଉଭଳି ଭାବରେ ନଜର ଅଛି। କିନ୍ତୁ ଦୁଃଖର କଥା, କାଲିର ଭଳି ଗୋଟେ ମହତ ଦିନରେ ଯାହାକି ମହିଳାମାନଙ୍କର ସ୍ୱାଭିମାନ ଏବଂ ଅଧିକାର ପାଇଁ ଲଢେଇ ଚାଲିଥିଲା ଏବଂ ସେଥିରେ ମହିଳାମାନେ ସ୍ୱାଭିମାନର ସହିତ ସମାଜରେ ବଞ୍ଚିବା ପାଇଁ ଯୋଉ ଆଶା ରଖି କାଲି ଦିନଟି ପର୍ବ ପାଳନ କରିଥିଲେ, ସେଇଭଳି ଦିନରେ ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଏବଂ ଜଣେ ମନ୍ତ୍ରୀ ଭଳି ଗୋଟେ ପଦବୀରେ ଥାଇ ମଧ୍ୟ ଗୋଟେ ମହିଳାକୁ ଚାଲ ଚାଲ ହଟ ହଟ ଏଭଳି ବ୍ୟବହାର କରିବା ଏବଂ ସେଠାରୁ ତା ପାଦ ତଳେ ପଡିଲା ବେଳେ ଉଠିକି ଚାଲିଯିବା, କଣ ସେ ନିଜର ମାନବିକତା ମଧ୍ୟ ଭୁଲିଗଲେ ମନ୍ତ୍ରୀ ମହାଶୟ? ସେ ଜାଣିପାରିଲେ ନାହିଁ ଗୋଟେ ମା ଗୋଟେ ଧରତୀରେ ଲୁଟିଛି, ମୁଁ କେମିତି ଏଠାରୁ ଯିବି? ତାର କଣ ତାଙ୍କର କଣ କୌଣସି ଦାୟିତ୍ୱ ନଥିଲା? ସେ ବହୁତ ଦୁଃଖ ଲାଗୁଛି, ଏ ଜିନିଷ ଦେଖିଲେ ଲଜ୍ଜା ବି ଲାଗୁଛି ଯେ ମାଆକୁ ସମ୍ମାନ, ମାଆକୁ ସମ୍ମାନ ଡାକରା ପକଉଥିବା ଏଇ ଯୋଉ ବିଜେଡି ସରକାର ଏଇଭଳି ଭାବରେ କଣ ସତରେ ମାଆକୁ ସମ୍ମାନ ଦଉଛି? ମ୍ୟାଡାମ୍, ବିନିତା ଦାସ ଯୋଡି ହୋଇଛନ୍ତି ଆମ ସହିତ ଆଡଭୋକେଟ୍। ମ୍ୟାଡାମ୍ ବବିତା ପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ ବର୍ତ୍ତମାନ, ବିନିତା ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ୍ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ମୁଖ୍ୟମନ୍ତ୍ରୀ ସେଇ ଲୋକ ଯିଏ ମହିଳାଙ୍କ ସମ୍ମାନ ପାଇଁ 33% ସ୍ଥାନ ସଂରକ୍ଷଣର କଥା କହୁଛନ୍ତି ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତ୍ୟେକ ଥର ନାରା ଦେଉଛନ୍ତି, କିନ୍ତୁ ଏଭଳି ମନ୍ତ୍ରୀ ବ୍ୟବହାର କରିବା ପରେ ମହିଳାମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଯେତେବେଳେ ଗରିବ ଲୋକ ଯାହା ପାଇବା କଥା ସେମାନେ ହକ୍ ପାଇପାରିନାହାନ୍ତି, ଅଧିକାର ପାଇପାରିନାହାନ୍ତି, ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କୁ ଦେଖି ନେହୁରା ହେଉଛନ୍ତି, ତାଙ୍କୁ ଚାଲ ହଟ ଫାଲତୁ ଲୋକ କହିବାର ଅଧିକାର ମନ୍ତ୍ରୀଙ୍କୁ କିଏ ଦେଲା? ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଭଳି ବ୍ୟବହାର କଲା ପରେ ମଧ୍ୟ ସେ ପୁଣି ମହିଳା ଦିବସରେ ଗୋଟେ ପଟେ ମହିଳାଙ୍କ ପାଇଁ ନାରା ଆଉ ଅପର ପକ୍ଷରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ଶୁଣ ଆଜ୍ଞା। ଏସବୁ କାଲି ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ଥିଲା, କାଇଁ ଏମାନଙ୍କୁ କୋଉଠି ଲାଗୁନି କି ଏମାନେ କେବେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି? ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କୋଉଠି ଏମାନେ ମହିଳାକୁ ସମ୍ମାନ ଦଉଛନ୍ତି। ଏମିତି ଯଦି ସେମାନେ ମହିଳାଙ୍କୁ ସମ୍ମାନ ଦେଇଥାନ୍ତେ ତାହେଲେ ଏମିତି ଚାଲ ହଟ ବୋଲିକିରି କହିନଥାନ୍ତେ। ସେ କମସେ କମ ମନ୍ତ୍ରୀ ଯୋଉ ଅଛନ୍ତି ବିଧାୟକ, ସେ କମସେ କମ ଆସିକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତେ, ତାଙ୍କ ଦୁଃଖ ବୁଝିଥାନ୍ତେ। ଯଦି ତାଙ୍କ ଦ୍ୱାରା ନ ହଉଛି ସେ କହିଥାନ୍ତେ, ଠିକ ଅଛି ଆମେ କରିବୁ, ଆଗକୁ କିଛି ଆଶ୍ୱାସନା ଦେଇକିରି ବି ସେ ଯାଇପାରିଥାନ୍ତେ। କିନ୍ତୁ ସେ ଯେତେବେଳେ ପାୱାରରେ ଅଛନ୍ତି ତ ମହିଳାମାନଙ୍କୁ ସେ କେବେ ସମ୍ମାନ କ'ଣ, ସେମାନେ କାହାକୁ ତ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇନାହାନ୍ତି। ଯଦି ଏମାନେ ଏମିତି ମହିଳାମାନଙ୍କୁ ସମ୍ମାନ ଦଉଥାନ୍ତେ ତାହେଲେ ଆଜି ପରୀର ମାଆଙ୍କୁ ଆଉ ପିହୁର ମାଆକୁ ସେମାନେ ଏମିତି ଅପମାନିତ କରିନଥାନ୍ତେ। ତାଙ୍କର ଶାସକ ଦଳର ନେତା ହିଁ ତ ଏତେ ଅପମାନ ଦେଇଛନ୍ତି,
ଏମିତି ତ ସବୁଆଡ଼େ ଚାଲିଛି, କୋଉଟା ଆମେ ଦେଖିପାରୁଛୁ କୋଉଟା ଆମେ ଦେଖିପାରୁନୁ। କିନ୍ତୁ ବହୁତ ଦୁଃଖର ବିଷୟ କି ଏମାନେ କେବେ ନାରୀକୁ ଯୋଉ ସମ୍ମାନ କଥା କହୁଛନ୍ତି ଏଇ ସ୍ଲୋଗାନଟା ଛାଡିଦେବା କଥା, କାରଣ ନାରୀକୁ ସମ୍ମାନ ଏମାନେ ତ କେବେ ଦେଇନାହାନ୍ତି ନା ଆଗକୁ ଦେଇପାରିବେ। ଏମାନେ ଖାଲି ଗୋଟେ ଦିଖାବା କରୁଛନ୍ତି, ଏମାନେ ଖାଲି ତାଙ୍କର ବିଜେଡିର ନାରୀମାନଙ୍କୁ ହିଁ ସମ୍ମାନ ଦେବାଟା ଶିଖିଛନ୍ତି, ଆଉ ବାହାରିଆ କୋଉ କୋଉ ମହିଳାକୁ ବି ଏମାନେ କିଛି ବି ସମ୍ମାନ ଦେବାଟା କେବେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ମହିଳା ଶାସନର କେନ୍ଦ୍ରବିନ୍ଦୁ ବୋଲି ରାଜ୍ୟ ସରକାର ବାରମ୍ବାର ନିଜକୁ କହି ଆସୁଛନ୍ତି, ସବୁ କଥା ଏବେ ଦେଖୁନାହାନ୍ତି। ସେ ନାରୀକୁ ସମ୍ମାନ, ନାରୀଙ୍କୁ ଆମେ ସବୁ ଜାଗାରେ ଶିଶୁ ମହିଳା ହେଲ୍ପ ଡେସ୍କ କରିଛନ୍ତି, ଆମେ ସବୁ କରୁଛୁ। ଏମାନେ ତ ତାଙ୍କର ଦିଖାବା କରୁଛନ୍ତି, ଏକା କରି ଚାଲିବେ, ଆଗକୁ ମଧ୍ୟ କରି ଚାଲିବେ। କିନ୍ତୁ ଏମାନଙ୍କର ଯୋଉ କଳା ମୁଖା ପିନ୍ଧିକିରି ଯୋଉ ପଛ ପଟେ ବସିଛନ୍ତି, ଏବେ ଧୀରେ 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 ଲୋକ ସମସ୍ତେ ଜାଣିସାରିଲେଣି। କାଲି ଯୋଉ ଘଟଣା ହେଇଛି ସେଇଠି ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି ଏମାନଙ୍କର କେତେ ନାରୀକୁ ସମ୍ମାନ ଅଛି, ଏମାନେ ମହିଳା ଦିବସରେ କେତେ କ'ଣ କରି ଚାଲିଛନ୍ତି, ଏମାନଙ୍କର କେତେ ଦରଦ ଅଛି। କାଲି ସ୍ପଷ୍ଟ ଚିତ୍ର ସମସ୍ତେ ଦେଖିସାରିଲେଣି, ସମସ୍ତେ ଜାଣିସାରିଲେଣି। ନିଶ୍ଚୟ ବାରମ୍ବାର ଏମିତି ଘଟଣା ମ୍ୟାଡମ୍ ସାମ୍ନାକୁ ଆସୁଛି ଯୋଉଠି ମହିଳାମାନେ ନିଜ ନ୍ୟାୟ ପାଇଁ ଲଢେଇ କରୁଛନ୍ତି। ଆପଣ ପରି ମା କଥା କୁହନ୍ତୁ, ପିହୁ ମା କଥା କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି, ଲଢେଇ ଜାରି ରଖିଛନ୍ତି ଯେ ଆମ ପରିବାରକୁ ନ୍ୟାୟ ମିଳିବ, ଆମ ଝିଅକୁ ଆମେ ଫେରି ପାଇବୁ। କିଏ ଭାବିଛନ୍ତି ବା କାହା ଝିଅ ଜୀବନ ଯାଇଛି, ସିଏ ନିଜ ଝିଅର ଜୀବନ କାହିଁକି ଗଲା, ସେଥିପାଇଁ ଲଢେଇ କରୁଛନ୍ତି। କ'ଣ ସିଏ ମହିଳାକୁ ସମ୍ମାନ ନୁହଁ, ସେମାନଙ୍କ କଥା ଶୁଣିବା, ସେ ଆଧାରରେ ତଦନ୍ତ କରିବା, ସେମାନେ କ'ଣ ନିବେଦନ କରୁଛନ୍ତି ତାକୁ ଥରେ ଧୈର୍ଯ୍ୟର ସହିତ ଶୁଣିବା, ଇଏ କ'ଣ ମହିଳାକୁ ସମ୍ମାନ ନୁହଁ? ଏକଥା ତ କାହିଁ ରାଜ୍ୟରେ କେବେ ଦେଖିବାକୁ ମିଳିନି। ଭାବରେ ଆପଣ ଗୋଟିଏ ଭଲ କଥାଟେ କହିଲେ କି ଯଦି ସେମାନଙ୍କୁ ମହିଳାକୁ ସମ୍ମାନ ଦେବାର ଅଛି ତାହେଲେ ପରୀର ମାଆଙ୍କୁ ଏବଂ ପିହୁର ମାଆକୁ ଆଜି ନ୍ୟାୟ ମିଳିଯାଇଥାନ୍ତା। ସେ ମିଳିବନି, କାରଣ ପରୀର ମାଆଙ୍କର ଯୋଉ ତାଙ୍କର ଯୋଉ ଦରଦ ଅଛି ସେ କେମିତି ବୁଝିପାରିବେ? ପରୀର କେସ୍ରେ ପରା ନିଜେ ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଅଛନ୍ତି, ତ ତାହେଲେ କେମିତି ସେମାନେ ପରୀର ମା କଥା ବୁଝିବେ? ପିହୁର ମା କଥା କେମିତି ବୁଝିବେ? ତାଙ୍କ ଶାସକ ଦଳର ନେତା ହିଁ ଅଛନ୍ତି ସେଇଠି, ତ ସେମାନେ ପରୀର ମା କଥା ପିହୁର ମା କଥା କେବେ ବୁଝିପାରିବେନି। ମୁଁ ନିଜେ ନିଜେ ଯାଇଥିଲି ସରପଞ୍ଚ, ଆପଣ ଭୁଲ କରି ଜାଣିଥିବେ, ସରପଞ୍ଚ ଏଇଠି ତାଙ୍କର ବିଜେଡିର ସରପଞ୍ଚ ଯିଏ ଅଛନ୍ତି ନର୍ଲା ରାମପୁର ଏରିଆରେ ମୁଁ ଯାଇଥିଲି, ସେଇଠି ପରା ସେ ଘର ପାଇଁ ଗୋଟେ ଆଦିବାସୀ ଝିଅକୁ ମୋ ସାଙ୍ଗରେ ରିଲେସନ ରଖିଲେ ତତେ ଘର ପାଇଁ ସିଲେକ୍ସନ କରିବି ବୋଲିକିରି କହିଛନ୍ତି। ତ ଏସବୁ ଜିନିଷ ତ ହେଇ ଚାଲିଛି, ସେ ଆଦିବାସୀ ମହିଳା ହୁଅନ୍ତୁ କି ଲୋକାଲ ଲୋକ ହୁଅନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ ଦେଖିନାହାନ୍ତି, ତ ଆଗକୁ କେମିତି କିରି ଦେଖିବେ? ମୁଁ ଆସିବି ମ୍ୟାଡମ୍ ଆପଣଙ୍କ ପାଖକୁ, ବବିତା ପାତ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡମ୍ ପାତ୍ର, ଆପଣ କିଭଳି ଦେଖନ୍ତି ମହିଳାଙ୍କର ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ, ଏବଂ ପତିଆରା ବିସ୍ତାର କରିବା ପାଇଁ ମହିଳା କାର୍ଡ ଅନେକ ସମୟରେ ଖେଳୁଥିବା ଦେଖିବାକୁ ମିଳୁଛି, ଏବଂ ରାଜନୈତିକ ଦଳର ଆରୋପ ପ୍ରତ୍ୟାରୋପ ଭିତରେ, ପ୍ରତିଯୋଗିତା ଭିତରେ ମହିଳାମାନେ କୋଉଠି ନା କୋଉଠି ମୋହରା ହେଉନାହାନ୍ତି କି? ପ୍ରକୃତରେ ମହିଳାଙ୍କୁ ସମ୍ମାନ କଥା ଯଦି ସାମ୍ନାକୁ ଆସିଥାନ୍ତା, ଏ ଦୃଶ୍ୟ ଆଜି ଆମେ ଦେଖିବାକୁ ପାଇନଥାନ୍ତୁ, ବା ଏ କଥାକୁ ନେଇକି, ଏ ମୁଦ୍ଦାକୁ ନେଇକି ଆମେ ଆଜି ଆଲୋଚନା କରୁନଥାନ୍ତୁ। ଆଜ୍ଞା, ଆମର ଗୋଟେ ପ୍ରବାଦ ଅଛି ଯେ ଯତ୍ର ପୂଜ୍ୟତି ନାରିୟା ଯତ୍ର ପୂଜ୍ୟସ୍ତ ନାର୍ଯ୍ୟତେ ରମନ୍ତେ ତତ୍ର ଦେବତା। ଆଜ୍ଞା, ଦେବତା ଆମର ଯୋଉଭଳି ଭାବରେ ଏ ଯୋଉ ବିଜେଡି ସରକାର ମାକୁ ସମ୍ମାନ କରି ଯୋଉ ଧୂଆଁ ବାଣ ମାରୁଛି, ଏବଂ ସେ ଧୂଆଁ ବାଣରେ ସେ ନିଜେ ହିଁ ପୋତି ହେଇକି ଚାଲିଛି। ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଯଦି ପ୍ରକୃତରେ ମାଆକୁ ସମ୍ମାନ ମିଳିଥାନ୍ତା, ଯେମିତି ମ୍ୟାଡମ୍ କହୁଥିଲେ ଯେ ପିହୁ ଏବଂ ପରୀର ମାଆକୁ ମଧ୍ୟ ସମ୍ମାନ ମିଳିଥାନ୍ତା। ଆପଣ ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଗୋଟେ ଘଟଣା ଘଟିଥିଲା ଆପଣଙ୍କର ବାଲେଶ୍ୱରରେ ମଧ୍ୟ, ସେଇ ଘଟଣାରେ ଗୋଟେ ଝିଅକୁ ଆବାସ ଦେବି କହିକି ତା ସହିତ ସହବାସ କରିବାକୁ ସେମାନେ ଚାହିଁଥିଲେ, ଯୋଉଭଳି ଭାବରେ ଏଇ ନେତାମାନେ ବା ଏଇ ପ୍ରଶାସନ ମାନେ, ଏବଂ ବିଗତ ଦିନ ମାନଙ୍କରେ ଯୋଉଭଳି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି, ସେମାନଙ୍କୁ ଧର୍ଷଣ କରାଯାଉଛି ଏବଂ ସେମାନଙ୍କୁ ମୃତ୍ୟୁମୁଖକୁ ମଧ୍ୟ ଠେଲି ଦିଆଯାଉଛି, କିନ୍ତୁ ତଥାପି ଏ ସରକାରଙ୍କର ଚେତା ପଶୁନି। ଆପଣ ଦେଖନ୍ତୁ, ଯଦି ମାନେ ମିଳିଥାନ୍ତା, ଯଦି ମାଆକୁ ପ୍ରକୃତରେ ସମ୍ମାନ ଦେଇଥାନ୍ତେ, ତାହେଲେ ସଦ୍ୟ ଘଟଣା ହଉଛି ପିହୁ ଏବଂ ପରୀର ମା, ଏବଂ ସଦ୍ୟ ଘଟଣା ହଉଛି ଯୋଉଭଳି ଭାବରେ ଆମର ମାଲକାନଗିରିର ଘଟଣା। ମାଲକାନଗିରିରେ ଗୋଟେ ମହିଳାକୁ ମାରି ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ମାନେ ଟେର ପାଇଲେ ନାହିଁ ତାର ଉଦ୍ୟମ କରିଛନ୍ତି, କିନ୍ତୁ ଏ ଭିତରେ ରାଜ୍ୟ ସରକାରଙ୍କ କାନରେ ଖବର ପଶି ନାହିଁ,
ସେମାନଙ୍କର ଦୁଃଖ ବା ସେମାନଙ୍କର କ'ଣ ଅବସ୍ଥା ରହିଛି ତାହା ଜାଣିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିନାହାନ୍ତି ଏବଂ କେବଳ ମଞ୍ଚ, ବଡ଼ ବଡ଼ ଭାଷଣ, ବଡ଼ ବଡ଼ କଥା ଏତିକିରେ ସୀମିତ ରହିଯାଏ ସବୁକିଛି, ନା ବାସ୍ତବିକ ଭାବରେ ଗ୍ରାଉଣ୍ଡକୁ ଯିବାକୁ ପଡ଼େ ଏବଂ ଦେଖିବାକୁ ପଡ଼େ ମହିଳାମାନଙ୍କର ଅବସ୍ଥା କ'ଣ ରହିଛି? ଏ ସମସ୍ତ ଘଟଣାରେ ଆପଣ ଗୋଟିଏ ଜିନିଷ ଦେଖିପାରିବେ ଯେ ପ୍ରତ୍ୟେକ ଘଟଣାର ପ୍ରଚ୍ଛଦ ପଟରେ ଏଇ ମନ୍ତ୍ରୀ ନେତା ବା ଏଇ ଶାସକ ଦଳର ନେତାମାନଙ୍କର ହାତ ରହୁଛି, ଯାହାଦ୍ୱାରା ମହିଳାମାନେ ଏଥିରେ ସମ୍ମାନ ପାଇବା ତେଣିକି ଥାଉ, ନ୍ୟାୟ ପାଇବା ତେଣିକି ଥାଉ, ଅଧିକ ସେଥିରେ ସେମାନେ ପୀଡିତ ହଉଛନ୍ତି ଏବଂ ଶେଷରେ ଯଦି ନ୍ୟାୟ ନ ପାଉଛନ୍ତି ନିଜର ଆତ୍ମାହୁତି ଦେବାକୁ ଚେଷ୍ଟା କରୁଛନ୍ତି, ଯେମିତି ପରୀର ମା ଦେବାକୁ ଚେଷ୍ଟା କଲେ। ଏଇ ଘଟଣା ଦିନକୁ ଦିନ ଆମର ରାଜ୍ୟରେ ବଢି ଚାଲିଛି ଏବଂ ଏନ୍ଆର୍ସି ଏବଂ ଆମର ଏନ୍ସିଆର୍ ବି ରିପୋର୍ଟ ଅନୁଯାୟୀ ଦେଖନ୍ତୁ ମହିଳାମାନଙ୍କ ଉପରେ ହଉଥିବା ଅପରାଧିକ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବରରେ ଅଛି। ପୁଣି ମାଙ୍କ ସମ୍ମାନର ପ୍ରଶ୍ନ ଉଠୁଛି କୋଉଠୁ? ସରକାର କୋଉ ମୁହଁରେ କହୁଛନ୍ତି ଆମେ ମାଙ୍କ ସମ୍ମାନ ଦଉଛୁ? କେବଳ ମହିଳା କାର୍ଡ ଖେଳିବା ଛଡା ଏବଂ ଭୋଟ ରାଜନୀତି କରିବା ଛଡା ଏ ସରକାରଙ୍କୁ ଆଉ କିଛି ହେଲେ ଆସୁନି। ବର୍ତ୍ତମାନ 21 ବର୍ଷ ନିରଙ୍କୁଶ ଶାସନ କେବଳ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ମହିଳାମାନଙ୍କର ସଶକ୍ତିକରଣ ନାହିଁ। କିନ୍ତୁ ଉକ୍ତ ଘଟଣାରେ ଆପଣ ଚାହିଁବେ କି ଯୋଉଠି ମନ୍ତ୍ରୀ ପଦ୍ମନା ବେହେରାଙ୍କ ପାଖରେ ମହିଳାମାନେ ଗୁହାରି କରୁଛନ୍ତି ନିଜ ଅଧିକାର ପାଇଁ ଏବଂ ଚାଲ ହଟ ଫାଲତୁ ଲୋକ କହି ନିଜେ ସାଇଡ କାଟି ରାସ୍ତା କାଟି ଚାଲି ଯାଉଛନ୍ତି ମନ୍ତ୍ରୀ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟୋକ୍ତି ମଧ୍ୟ ରଖୁନାହାନ୍ତି, ଲଜ୍ଜିତ ମଧ୍ୟ ହେଉନାହାନ୍ତି ତାଙ୍କ ବ୍ୟବହାର ପାଇଁ, ସେ କଥାରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ଏବଂ କ'ଣ ଆଶା କରିବେ ବର୍ତ୍ତମାନ ଇଏ ଘଟଣାର ତଦନ୍ତ ହେବ ତ? ଆଜ୍ଞା ସେମାନଙ୍କୁ ଯଦି ଲଜ୍ଜା ଲାଗିଥାନ୍ତା, ପଦ୍ମନାଭ ବେହେରା ଯଦି ଲଜ୍ଜା ଅନୁଭବ କରିଥାନ୍ତେ ଏଟଲିଷ୍ଟ ଟିକେ ରିଟର୍ନ ହେଇକି ଯାଇଥାନ୍ତେ ଏବଂ ସେ ମହିଳାକୁ ଆଶ୍ୱାସନା ଦେଇପାରିଥାନ୍ତେ, କିନ୍ତୁ ସେ ସେଭଳି ଭାବରେ କାର୍ଯ୍ୟ କଲେନି। ଆପଣ ଦେଖନ୍ତୁ ବିଗତ ଦିନରେ ଯୋଉଭଳି ପିହୁର ଘଟଣାରେ ତା ମାଆକୁ ଯୋଉଭଳି ଭାବରେ ତିରସ୍କାର କରାଗଲା ଏବଂ ତାକୁ ଯୋଉଭଳି ଭାବରେ ମାନେ ନିର୍ଯାତିତ କରାଗଲା, ଆପଣ ଯେକୌଣସି ଘଟଣା ଦେଖନ୍ତୁ, ସମସ୍ତ ଘଟଣାରେ ମା ମାନଙ୍କୁ ସମ୍ମାନ ପରିବର୍ତ୍ତେ ତାଙ୍କ ପ୍ରତି ଯୋଉଭଳି ଭାବରେ ମାନେ ଅତ୍ୟାଚାର ବଢି କରୁଛନ୍ତି ଏଇ ଯୋଉ ମନ୍ତ୍ରୀମାନେ ଏବଂ ଏଇ ଯୋଉ ବିଧାୟକ ମାନେ ଏବଂ ଏଇ ଯୋଉ ନେତାମାନେ ଏବଂ ତାକୁ ଯୋଉ ଘଣ୍ଟ ଘୋଡ଼ଉଛନ୍ତି ଏ ଯୋଉ ସରକାର, ତାଙ୍କରି ପାୱାରରେ ରହିକିରି ପ୍ରଶାସନକୁ ଧରିକି ଯୋଉଭଳି ଭାବରେ ଘଣ୍ଟ ଘୋଡ଼ଉଛନ୍ତି, ଆପଣ ଦେଖନ୍ତୁ କୋଉଭଳି ଭାବରେ ରାଜ୍ୟରେ ମା ମାନେ ସମ୍ମାନିତ ହେବେ। ରାଜ୍ୟରେ ମା ମାନେ ସମ୍ମାନିତ କେବଳ ଶ୍ଲୋଗ କହିଦେଲେ ହବନି ଏବଂ ଏଇଭଳି ଭାବରେ ଧୂଆ ବାଡ଼ା ଛାଡିକି ଲୋକଙ୍କୁ ଭୁଆ ବୁଲେଇଲେ ହବନି, ଲୋକ ଜାଣିସାରିଲେଣି ଯେ ତାଙ୍କୁ କୋଉଭଳି ଭାବରେ ସମ୍ମାନ ମିଳୁଛି। ଆପଣଙ୍କ ପାଖକୁ ମ୍ୟାଡମ ବିନିତା ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି, ସମ୍ମାନ କ'ଣ କେବଳ ତାକୁ ମିଳିବ ଯିଏ ପ୍ରତିଷ୍ଠିତ, ଯିଏ ଗରିବ ତା ପାଇଁ କ'ଣ ସମ୍ମାନର କିଛି ମାନେ ନାହିଁ, ସ୍ୱାଭିମାନର କିଛି ମାନେ ନାହିଁ? ତାକୁ କ'ଣ ସମସ୍ତଙ୍କ ଆଗରେ ତୁ ତା ବେ ବା ସମସ୍ତଙ୍କ ଆଗରେ ଅପବ୍ୟବହାର କରାଯାଇପାରେ ଯିଏ ଗରିବ? କେବେ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଦେଖିନାହାନ୍ତି ନା ଆଗକୁ ମଧ୍ୟ ଦେଖିବେ? ଏମାନେ ଗରିବ ଲୋକଙ୍କୁ ହିଁ ଦେଖିନାହାନ୍ତି ତ ମହିଳାମାନଙ୍କୁ କ'ଣ ଦେଖିବେ? ଏମାନେ ନା ମହିଳାମାନଙ୍କୁ କେବେ ସମ୍ମାନ ଦେଲେ, ନା ଗରିବ ମହିଳାମାନଙ୍କୁ କିଛି କହିଲେ, ନା ଗରିବ ମହିଳାମାନଙ୍କର କିଛି ଡେଭଲପମେଣ୍ଟ କରିଛନ୍ତି। ଏ ମନ୍ତ୍ରୀ ଜଣକ ଯୋଉ କହିଲେ ଚାଲ ହଟ ତୁ ତା ବେ ବା କରିକିରି ଯୋଉ କଥାବାର୍ତ୍ତା କଲେ, ବହୁତ କଷ୍ଟ ଲାଗୁଛି ଏଇଟା ଦେଖିଲେ। ଏମାନଙ୍କର କେତେ ଘମଣ୍ଡ, ତାଙ୍କ ମଧ୍ୟରେ କେତେ ଗର୍ବ ଥିବ କି ଏମାନେ ଶାସକ ଦଳର ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏମାନଙ୍କର। ରାଜ୍ୟ ସରକାର ତ ଏଇଠି ମୁଁ କହିବି କି ଅନ୍ଧ ମୁକ ବଧିର ପାଲଟି ଯାଇଛନ୍ତି, କାରଣ ସେ ପୁରା ଆଖି ବନ୍ଦ କରିକିରି କହୁଛନ୍ତି କି ତମେ ଯାହା କରିବାର ଅଛି କର, ଆମେ ଶାସକ ଦଳର ଅଛୁ, ତମେ ମାନେ ଆମର ପୁରା ଫୁଲ ପାୱାରରେ ଅଛ, ଏବେ କଣ ଏଇଟା କଣ ମନ୍ତ୍ରୀଙ୍କର ତାଙ୍କର ମାନବିକତା ନଥିଲା? ମ୍ୟାଡମ ବିନିତା ଦାସ, ଆପଣ ଦେଖନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଯାହା ପାଖରେ ପାୱାର ଅଛି, ଯାହା ପାଖରେ ପୋଜିସନ ଅଛି, ଯାହା ପାଖରେ ପତିଆରା ଅଛି, ତା ପାଇଁ ସବୁକିଛି ସମ୍ଭବ, ତା ପାଇଁ ଆଇନ ଏକଦମ ବଦଳି ଯାଉଛି। ଆପଣ ମହିଳାଙ୍କୁ ସମ୍ମାନର କଥା କହୁଛନ୍ତି, ମାଆକୁ ସମ୍ମାନର କଥା କହୁଛନ୍ତି, କିନ୍ତୁ ମହିଳା ଦିବସରେ ସୁବର୍ଣ୍ଣପୁର ବିନିକାରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିବା ପରେ ମଧ୍ୟ ଆପଣ ଗୋଟିଏ ଥର ସ୍ପଷ୍ଟୋକ୍ତି ରଖୁନାହାନ୍ତି, ଗୋଟିଏ ଥର ଲଜ୍ଜିତ ଅନୁଭବ କରୁନାହାନ୍ତି, ଗୋଟିଏ ଥର କ୍ଷମା ପ୍ରାର୍ଥନା କରୁନାହାନ୍ତି ଏବଂ ଯଥାପୂର୍ବମ ତଥାପରମ ଯେମିତି କିଛି ହେଇନି ସେମିତି ଆପଣ ସ୍ୱାଭାବିକ ବ୍ୟବହାର କରୁଛନ୍ତି, ଇଏ ମହିଳାକୁ ସମ୍ମାନ? ନିଶ୍ଚିତ ଭାବରେ କହିବି କି ଏମାନଙ୍କର ଗୋଟେ ଘମଣ୍ଡ ଅଛି, ଏମାନଙ୍କର ପାୱାରର ଘମଣ୍ଡ ଅଛି। ଏମାନେ ଚାହୁଁଛନ୍ତି କି ଆମେ ସବୁବେଳେ ଏମିତି ହିଁ ରହିବୁ, ଆମେ ଆଉ କେବେ ବି ପାୱାରରୁ ଯିବୁନି, ଆମ ପାଖରେ ଉପର ମହଲାର ଆଶୀର୍ବାଦ ଅଛି, ଆମ ପାଖରେ ସବୁ ଅଛି, ଆମେ ମହିଳାଙ୍କୁ କ'ଣ ଆମେ କାହାକୁ ସମ୍ମାନ ଦେଇପାରିବୁନି? ଏମାନଙ୍କର ପୁରା ସ୍ପଷ୍ଟ ଚିତ୍ର ତାଙ୍କ ମୁହଁରୁ ଜଣା ପଡୁଛି ଯେ ଏମାନେ କେମିତି କୁକୁର ବିଲେଇ ଭଳିଆ ବ୍ୟବହାର କରୁଛନ୍ତି ଲୋକଙ୍କୁ। ମୁଁ କହିବାକୁ ଚାହୁଁଛି ରାଜ୍ୟ ସରକାର ଏବେ ବି ଆଖି ଖୋଲି ଦିଅନ୍ତୁ, ନହେଲେ ତାଙ୍କର ନେତା ମନ୍ତ୍ରୀ ଏମିତି ହିଁ ହେଇ ଚାଲିଥିବେ। ଯଦି ସେ ମନ୍ତ୍ରୀମାନଙ୍କୁ ନେତାମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ଚାଲିଥିବେ, ତାହେଲେ ମାଆଙ୍କୁ ସମ୍ମାନ କ'ଣ? ଏମାନେ ଏମିତି ମାଆଙ୍କୁ ଅପମାନିତ କରି ଚାଲିଥିବେ, ତମେ ତ ସମ୍ମାନ କରିପାରୁନ, କମ୍ ସେ କମ୍ ଅପମାନିତ କରନି।
କିନ୍ତୁ ମ୍ୟାଡାମ ରାଜ୍ୟ ସରକାରଙ୍କ କହିବା କଥା ଇଏ ହେଉଛନ୍ତି ଜିରୋ ଟଲରେନ୍ସର ସରକାର, ଯୋଉଠି ଦୁର୍ନୀତି ଅପବ୍ୟବହାରକୁ ଟଲରେନ୍ସର ପ୍ରତିଶତ ଶୂନ ରହିଥାଏ, ତେବେ ଇଏ ଜିରୋ ଟଲରେନ୍ସର ପ୍ରତିଫଳନ କି? କିଛି ବି କହିଦେବେ ସେ ଭୋଟ ବ୍ୟାଙ୍କ ପାଇଁ କିଛି ବି କହିଦେବେ, ସେମାନେ ସମସ୍ତ ସବୁ କଥା କହିଦେଉଛନ୍ତି, ତାଙ୍କର କେତେ କେତେ ମହିଳାମାନଙ୍କର ଯୋଜନା କାଢି ଦେଇଛନ୍ତି, ଆମେ ଏମିତି କରିଦେବୁ, ସେମାନେ ସବୁ କିଛି କହିପାରିବେ? ଭୋଟ ବ୍ୟାଙ୍କ ତାଙ୍କର ପାଇଁ ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଭୋଟ ବ୍ୟାଙ୍କଟା। ସେମାନେ ମହିଳାମାନଙ୍କୁ କିଛି ସମ୍ମାନ ଦେଇନାହାନ୍ତି କି କିଛି କରୁନାହାନ୍ତି, କ'ଣ ଜିରୋ ଟଲରେନ୍ସ କ'ଣ କରିବେ? ସେ ଜଣା ତ ପଡିଯାଉଛି ସ୍ପଷ୍ଟ ଭାବରେ, ସମସ୍ତେ ରାଜ୍ୟବାସୀ ଜାଣିସାରିଲେଣି, ତାଙ୍କର କଳା ମୁଖା ତ ଏବେ ଧୀରେ ଧୀରେ ଖୋଲିବାକୁ ଆସୁଛି, ତ ଏମାନେ କ'ଣ କରୁଛନ୍ତି ସମସ୍ତେ ଜାଣିସାରିଲେଣି। ଏମାନେ ସମ୍ମାନ ତ ଦେଇପାରିବେନି ନା, ଏମାନେ କେବେ କାହାକୁ ଆଇନ ଦ୍ୱାରା କିଛି ସାହାଯ୍ୟ କରିପାରିବେ? ଯେତେବେଳେ ନେତା ମନ୍ତ୍ରୀମାନଙ୍କର କଥା ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଏମାନେ ପଲ୍ଟି ମାରି ଦଉଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ କେସ୍ଟାକୁ ବଦଳେଇ ଦଉଛନ୍ତି। ମ୍ୟାଡମ ଭୋଟ ମାଗିବାକୁ ଗଲାବେଳେ ସାହା ସେବ ତ ପୁଣି ଥରେ ଏମାନଙ୍କୁ ସମ୍ମୁଖୀନ ହେବା ପାଇଁ, ଯାହାଙ୍କୁ ଆପଣ ଏଭଳି ବ୍ୟବହାର ଦେଖେଇଛନ୍ତି, ଯଦି ଭୋଟ ମାଗିବାକୁ ସେମାନଙ୍କ ସାମ୍ନାକୁ ଆପଣ ପୁଣି ଥରେ ଯିବେ, ଆପଣଙ୍କର ସାହସ ହେବ ତ ସେମାନଙ୍କୁ ମୁହଁ ଦେଖେଇବା ପାଇଁ? କେବେ ବି ସାହସ ହବନି ମୁହଁ ଦେଖେଇବା ପାଇଁ, ଧୀରେ ଧୀରେ ସମସ୍ତେ ଜାଣିସାରିଲେଣି ଏମାନେ ଭୋଟ ମାଗିଗଲେ ସାହସ କେବେ ହେବନି, କିନ୍ତୁ ସମସ୍ତେ ଏତିକି ବୁଝିଯିବାର କଥା କି ଏମାନଙ୍କର ଦ୍ୱାରା ଆମକୁ କ'ଣ ସାହାଯ୍ୟ ମିଳୁଛି, ଯଦି ସେତିକି ଯଦି ଆମର ଲୋକ ବୁଝିଯିବେ ତାହେଲେ ଏମାନଙ୍କୁ କେବେ ବି ଭୋଟ ଦେଇପାରିବେନି କି ନା। ଆଜି ପର୍ଯ୍ୟନ୍ତ ଯୋଉ ଜିତି ଆସିଛନ୍ତି ନବୀନ ସରକାର, ସେ ଆଜି ପର୍ଯ୍ୟନ୍ତ ଯୋଉ ଅଛନ୍ତି ତାଙ୍କ ପାୱାରଫୁଲ ଯୋଉ ଅଛନ୍ତି ସେ କେବେ ବି ରହିପାରିବେନି। ଏପରି ଯଦି ବ୍ୟବହାର ଏମିତି ଏମାନେ ଦେଖେଇ ଚାଲିବେ, ଏମାନଙ୍କର ସବୁ ପତ୍ତା ସାଫ ହବା ପାଇଁ ବେଶୀ ଟାଇମ ଲାଗିବନି। ମୁଁ ନିଜେ କହୁଛି, ମୁଁ ନିଜେ ଦେଖିଛି ଏମାନେ ମହିଳାମାନଙ୍କୁ କେମିତି ସମ୍ମାନ ଦଉଛନ୍ତି, ଏମାନେ ମହିଳାମାନଙ୍କୁ କେମିତି ଅପମାନିତ କରୁଛନ୍ତି। ଶେଷ ପ୍ରଶ୍ନ ମ୍ୟାଡାମ ବବିତା ପାତ୍ରଙ୍କ ପାଇଁ ରହିବ, ଯେ 5T ର ସରକାର ଯୋଉଠି ଟାଇମକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେତେବେଳେ ସମୟ ସରିଯାଇଛି କାର୍ଯ୍ୟ ହୋଇନାହିଁ, ଆବାସ ବଣ୍ଟନର କଥା କହୁଛି, ଆବାସ ନିର୍ମାଣର କଥା କହୁଛି, ଯେତେବେଳେ ମହିଳାମାନେ କହିଛନ୍ତି ଯେ କାର୍ଯ୍ୟାଦେଶ ବଣ୍ଟନ ହୋଇସାରିଛି, କାହିଁକି ଆବାସ ନିର୍ମାଣ କରାଗଲା ନାହିଁ, ଆମକୁ ଘର କେବେ ମିଳିବ, ସମୟ ତ ସରି ଆସିଲାଣି, ଆପଣଙ୍କୁ ମନେ ପକେଇ ଦବା ଯେ ସମୟ ସରି ଆସିଲାଣି, ଆପଣଙ୍କୁ ମନେ ପକେଇ ଦବା ଯେ ତାଙ୍କର ଅଧିକାର ପାଇଁ ସେମାନେ ଏବେ ବି ନିବେଦନ କରୁଛନ୍ତି, ଇଏ କ'ଣ ସେମାନଙ୍କ ଭୁଲ ଥିଲା ଯାହା ପ୍ରତିବଦଳରେ ଆପଣ ଏପରି ଏଭଳି ବ୍ୟବହାର କରିଛନ୍ତି, ପୁଣି ସର୍ବସମ୍ମୁଖରେ ଏଭଳି ବ୍ୟବହାର କରିଛନ୍ତି? ଦେଖନ୍ତୁ, ସମ୍ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ 2022 ସୁଦ୍ଧା ପ୍ରତ୍ୟେକ ଲୋକଙ୍କୁ ଘର ମିଳିବ, ଏବଂ ସେ ଅନୁଯାୟୀ କାମ ମଧ୍ୟ କରୁଛନ୍ତି, ଏବଂ ଆମ ରାଜ୍ୟକୁ ଆବାସ ଯୋଜନାର ସିଂହ ଭାଗ ଆସୁଛି କେନ୍ଦ୍ର ସରକାରଙ୍କର, ଏବଂ କେନ୍ଦ୍ର ସରକାରଙ୍କର ଯୋଉ ପଇସା ଆସୁଛି ଲୋକଙ୍କୁ ଠିକ ଭାବେ ବଣ୍ଟନ କରିବା ପାଇଁ ଆସୁଛି, କିନ୍ତୁ ଏଭଳି ଯୋଉ ଦଳୀୟ ଭିତ୍ତିରେ ଯୋଉ ଘର ଦିଆଯାଉଛି ଏବଂ ଗରିବ ତଥା ଦଳିତ ଲୋକମାନଙ୍କୁ ଯୋଉଭଳି ଭାବରେ ମହିଳାମାନଙ୍କ ପ୍ରତି ଯୋଉଭଳି ଭାବରେ ଅତ୍ୟାଚାର ହଉଛି, ସେମାନଙ୍କୁ ସମ୍ମାନିତ କରିବା ଦୂରର କଥା, ସେମାନଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର କରାଯାଉଛି ତାହା ହଉଛି ଦୁଃଖ ପରିତାପର ବିଷୟ, ଲୋକ ଜାଣିବା ଦରକାର ପରିତାପର ବିଷୟ। ଯଦି ଆପଣ ପାରୁନାହାନ୍ତି, ଆପଣ ପ୍ରତିଶ୍ରୁତି ଦେଇପାରିଥାନ୍ତି, ଆପଣ ଦେଖିବା ବୁଝିବା ଯୋଉ ଚିରାଚରିତ ଢଙ୍ଗରେ କଥାବାର୍ତ୍ତା କରାଯାଏ ଆପଣ ଏଟଲିଷ୍ଟ ସେମିତି କହିପାରିଥାନ୍ତି, କିନ୍ତୁ ଚାଲ ହଟ ଫାଲତୁ ଲୋକ ଆପଣ କୋଉ ଅଧିକାରରେ କହିଲେ, ଏବଂ ଏହା କହିବା ପରେ ମଧ୍ୟ ସମସ୍ତେ ଚୁପ୍ ରହିବା, ସମସ୍ତେ ନିରବ ରହିବା, କୌଣସି ପ୍ରତିକ୍ରିୟା ସାମ୍ନାକୁ ନ ଆସିବା ଏବଂ ମହିଳାଙ୍କ ସମ୍ମାନର ବଡ଼ ବଡ଼ କଥା କହିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଚମ୍ବିତ କରିଥାଏ। ବହୁତ ବହୁତ ଧନ୍ୟବାଦ ବିନୀତା ମ୍ୟାଡ଼ାମ ରହିଥିଲେ, ବବିତା ମ୍ୟାଡ଼ାମ ରହିଥିଲେ, ଆମେ ଲଗାତାର ଭାବରେ ଆଲୋଚନା କରୁଥିଲୁ ଏବଂ କିଭଳି ଭାବରେ ମନ୍ତ୍ରୀ ଏଭଳି ବ୍ୟବହାର କରିଛନ୍ତି ମହିଳାଙ୍କୁ ତାର ତଦନ୍ତ ହେବା ଆବଶ୍ୟକ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯଦି ବାସ୍ତବିକ ଭାବରେ ମହିଳାଙ୍କ ପ୍ରତି ରାଜ୍ୟ ସରକାରଙ୍କର ରହିଛି ଆନ୍ତରିକତା। କାରଣ ଏବେ ତାଲିକା ଖୁବ୍ ଲମ୍ବା, ଯେଉଁମାନେ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ଏ ତାଲିକାରେ ଆଉ ଜଣେ ଯୋଡ଼ି ହୋଇଛନ୍ତି ଯାହାଙ୍କୁ ସର୍ବସମ୍ମୁଖରେ ଖରାପ ବ୍ୟବହାର କରାଯାଇଛି, ଏବଂ ଖରାପ ବ୍ୟବହାର କରିବା ପରେ ମଧ୍ୟ ଆପଣ ଟିକେ ହେଲେ ଲଜ୍ଜିତ ଅନୁଭବ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମୟ ହେଉଛି ବିଗ୍ ବ୍ରେକିଂକୁ ଏଠକିବା, ବିଦାୟ ଦିଅନ୍ତୁ, ନମସ୍କାର।